ଆଜି ସକାଳୁ ଉଠିଗଲ, ଉଠିଲା ପରେ ନିତ୍ୟକର୍ମ ଆରମ୍ଭ କରିବାକୁ ଚାଲି ଯାଇ ତାପରେ ପାଣି ଆଉଛି ଧଡ଼ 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 ଟିକେ ଗାଧେଇ ପରିବା ଗାଧେଇକି ରେଡ଼ି ହେଇକି ଏବେ ଚୁଲି ଲଗେଇବା ଆରମ୍ଭ କଲ। ତାପରେ ଅଛି ମଟର, ଟମାଟର, ବାଇଗଣ ପକାଇ ତାକୁ କାଟିକି ରେଡ଼ି କରିଦେଲ। କାଟି ସାରିଲା ପରେ ଟିକେ ଯାଇକି ଭାତ ଚେକ୍ କରିଦେବ, ଭାତଟା ଧଡ଼ ଧଡ଼ ହେଇକି ଫୁଟୁଛି ତାକୁ ଟିକେ ଦେଖିଦେଲା ପରେ ତାପରେ ଆରମ୍ଭ କରିଦେବ ମସଲା କୁଟିବା। ଆମର ତ କୁଟା ପୁଟା ଢାଙ୍କୁ ହେମଦସ୍ତା ଆଉ। ତାପରେ ତେଲ କଢ଼ାରେ ଢାଳି ଦେଇ କିଛି ସମୟ ପାଇଁ ତାପରେ ମଟର ଆଳୁ ଛାଡ଼ିଦେଲ। ଘଡ଼ ଫେରେ ଘୋଳେଇ ଦେଲ। ହେଲା ପରେ କିଛି ସମୟ ପାଇଁ ଢାଙ୍କୁଣି ଘୋଡ଼େଇ କାଢ଼ି ପୁଣି ଟମାଟର ପକାଇଦେଲ। ଟମାଟର ପକାଇ ସାରିଲା ପରେ ଫେରେ ଘଡ଼ ତାକୁ ଘାଣ୍ଟି ଦେଲ। ଏବେ ଘାଣ୍ଟି ସାରିଲା ପରେ ମସଲା ପକାଇଦେବା। ମସଲା ପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଲୁଣ ତ ପକାଇଛ। ତାପରେ ତାକୁ ପୁଣି ଘଟ କରି ଗୋଳେଇବା। ହେଇସାରିଲା ପରେ ଏବେ ହେଇଯିବ ଆମର କଷା, ମଟର ଆଳୁ କଷା। ମଟର କଷା ପରେ ପାଣି ତାକୁ ଟିକେ ଦେଇ ଏବେ ଧଡ଼ା ହେଇକି ଫୁଟିବା ଆରମ୍ଭ କଲା। ଆମର ହେଇଗଲା ମଟର ଆଳୁ ତରକାରୀ। କିଏ ଖାଇବ ଆସ।